ମୋର କବିତା ସହରୀ ବନ୍ଧୁ। ବନ୍ଧୁ ତ ନଥିଲା ମୋ ଭାଇ, ନଥିଲା ସେ ବାପ ମା। ଥିଲା ଏକ ମୋର ସବୁଠାରୁ ପ୍ରିୟ ଗାଁର ଛୋଟିଆ ପିଲା। ତା ସାଙ୍ଗରେ ମୁଁ କେତେ ହସୁଥିଲି, କେତେ ନାଚୁଥିଲି, ଖେଳୁଥିଲି ବାଲି ଘର। ହାତ ଧରି ଦିନେ ବଡ଼ ହେଲୁ ଦୁହେଁ, ଭୁଲିଗଲା ସବୁ ଖେଳ। ଏତେ ବଡ଼ ହେଲା ସବୁ ଭୁଲିଗଲା, ପୁରୁଣା ସ୍ମୃତିକୁ ସିଏ। ଆମ୍ବ ତୋଟା ପୁଣି କଇଁ ପୋଖରୀ ସବୁ କିଛି ତୁଚ୍ଛା ଲାଗେ। ଆଗକୁ ଚାଲିଛି ଚାଲି ଯାଉଅଛି, ପଛକୁ ଚାହିଁଲା ନାହିଁ। ନୂତନ ସଭ୍ୟତା ଏତେ ବାୟା କଲା, ମାନବିକତା ତା ନାହିଁ। ସମ୍ପର୍କକୁ ଛାଡ଼ି ଫେସନକୁ ଜଡ଼େ ସହରୀ ଜୀବନ ପାଇଁ। ଗାଁର ଏଣ୍ଡୁରି ଚକୁଳିକୁ ଭୁଲେ ସହରୀ ଦୋସାର ପାଇଁ। ମା ବାପା ବୋଝ ଭାବି କରି ସିଏ ବୃଦ୍ଧାଶ୍ରମେ ଛାଡ଼େ ନେଇ। ନିଜର ପିଲାଏ ମଖମଲ ସେ ଯେ ଟିକିଏ ଭାବଇ ନାହିଁ। ସମୟର ଗାଡ଼ି ଗଡ଼ି ଗଡ଼ି ଚାଲେ, ଜଣା ତ ପଡ଼ଇ ନାହିଁ। ରାତି ପରେ ଦିନ, ଦିନ ପରେ ମାସ, ନିୟତିର ଖେଳ ଏହି। ସମୟ ସରିଲେ ବେଳ ସରିଯାଏ, ବୁଝେ ନାହିଁ ଜମା ସିଏ। ଆଧୁନିକତାର ଚାକଚକ୍ୟରେ ଆତ୍ମା ତାର ହଜିଯାଏ। ଯେଉଁ ଦିନଠାରୁ ଜେଜେ ହୋଇଯାଏ, ପଡ଼ିଲା ତା ମୁଣ୍ଡେ ଦୁଃଖ। ବୃଦ୍ଧାଶ୍ରମେ ଛାଡ଼ିବାକୁ ପିଲେ ହୋଇଥିଲେ ତତ୍ପର। ପଛ କଥା ତାର ମନେ ଆନ୍ଦୋଳିତ, ଦୁଃଖରେ କାତର ମନ। ପଡ଼ିଯାଏ ମନେ ଆମ୍ବ ତୋଟା ପୁଣି ସାଙ୍ଗସାଥୀ ବନ୍ଧୁ ମିତ। ଭାବୁଥାଏ ବସି ଗାଁକୁ ଫେରିବ ନିଜର ଦୁଃଖକୁ ନେଇ। ପଡ଼ିଶା ଓଡ଼ିଶା ସାହି ଭାଇ ବନ୍ଧୁ ତାହାର ନିଜର ସେଇ। ସାଙ୍ଗକୁ ଦେଖିଲା ବାରଣ୍ଡାରେ ବସି ନାତି ନାତୁଣୀଙ୍କ ସଙ୍ଗେ। ଜେଜେଙ୍କ ଆଖିରୁ ଲେନ୍ଦରା ପୋଛିଣ ଖୁସିରେ ନାତିଟି ଡିଁ। ଆଖିରୁ ତାହାର ଦୁଇ ଟୋପା ଲୁହ ଧାର ଧାର ଖସି ଆସେ। ସାଙ୍ଗକୁ ଦେଖିଣ କୁଣ୍ଢାଇ ପକାଏ ସ୍ନେହମୟୀ ଗାଁ ଇଏ। ଗାଁ ତାହାର ସରଗଠୁ ବଳି ସବୁରି ସୁବିଧା ଆଣେ। ସହରୀ ସଭ୍ୟତା ଗାଁର ମମତା ନୂଆ କରି ଗଢ଼ି ତୋଳେ। ବନ୍ଧୁଟିଏ ପାଇଁ ବନ୍ଧୁର ମମତା ସରଗଠୁ ବଳି ପଡ଼େ। ସ୍ନେହ ମମତାର ଡୋରି ଲଗାଇଣ ଗାଁକୁ ଫେରିଣ ଆସେ, ଗାଁକୁ ଫେରିଣ ଆସେ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।